ଜୟ ଜଗନ୍ନାଥ, ହର ହର ମହାଦେବ ଶିବ ଶମ୍ଭୁ, ଜୟ ମା ଦକ୍ଷିଣ କାଳୀ। ଆଜକୁ 3 ଦିନ ହେଲାଣି ଲିଜା କାଣ୍ଡେଇ ନାମକ ଏକ ମହିଳା ନାଁରେ ଗଣମାଧ୍ୟମରେ ପ୍ରଚାର ପ୍ରସାର ଚାଲୁଛି ଯେ ସେ ତା ବୟଫ୍ରେଣ୍ଡକୁ ମାରି ଦେଇଛି। ଏତେ ପ୍ରମାଣ ମିଳିଲା ପରେ ଲିଜା କାଣ୍ଡେଇକୁ କାହିଁକି ପୋଲିସ ଗିରଫ କରିପାରୁନାହିଁ? କାହିଁକି ନା ବର୍ତ୍ତମାନ ଏ ସରକାର ଆଉ ଏ ସମ୍ବିଧାନ ନାରୀମାନଙ୍କୁ ବେଶୀ ପ୍ରୋତ୍ସାହନ ଦେଉଛନ୍ତି, ନାରୀମାନଙ୍କୁ ବର୍ତ୍ତମାନ ଆଗରେ ରଖିଛନ୍ତି, ଯାହାଫଳରେ କିଛି ନାରୀମାନେ ୟାର ଫାଇଦା ଉଠାଉଛନ୍ତି, ଯେଉଁମାନେ ଚରିତ୍ରହୀନା ନାରୀ। କେବଳ ଲିଜା କାଣ୍ଡେଇ ଏକୁଟିଆ ନୁହନ୍ତି, ଲିଜା କାଣ୍ଡେଇ ଭଳିଆ ଆହୁରି ଅନେକ ଚରିତ୍ରହୀନା ନାରୀ ବା ବ୍ୟଭିଚାରିଣୀ ନାରୀ ଅଛନ୍ତି, ଯେଉଁମାନେ କି ଗୋଟେ ବାହା ହେଉଛନ୍ତି, ପୁଣି ତାକୁ 2 ବର୍ଷ ପରେ ପୁଣି ଆଉ ଗୋଟେ ବାହା ହେଉଛନ୍ତି, ପୁଣି 2 ବର୍ଷ ପରେ ପୁଣି ଆଉ ଗୋଟେ ବାହା ହେଉଛନ୍ତି। ପୁରୁଷମାନଙ୍କୁ ସେମାନେ ଭାବୁଛନ୍ତି ତାଙ୍କ ମାନେ କଣ୍ଢେଇ ଭଳିଆ ପୁରୁଷମାନଙ୍କୁ ଭାବୁଛନ୍ତି ଏ ନାରୀମାନେ। ଯାହାର ଉଦାହରଣ ମୁଁ ଗୋଟିଏ ଦେଉଛି। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଅଞ୍ଚଳରେ ଏଭଳିଆ ନାରୀ କିଛି ଅଛନ୍ତି, ଯେଉଁମାନେ କି ଜଣକୁ ବାହା ହେଲା ପରେ ପୁଣି ଆଉ ଜଣକୁ ବାହା ହେଉଛନ୍ତି। ପ୍ରଥମେ ଯାହାକୁ ବାହା ହେଉଛନ୍ତି ତାକୁ ଛାଡ଼ପତ୍ର ଦେଉନାହାନ୍ତି, କିନ୍ତୁ ଆଉ ଜଣକୁ ପୁଣି ବାହା ହେଉଛନ୍ତି। ପୁଣି ସେ ଦ୍ୱିତୀୟ ଜଣଙ୍କ ପାଖରୁ ପଇସା ପତ୍ର କିଛି ଲୁଟିକି ପୁଣି ଆଉ ଜଣଙ୍କ ପାଖରୁ ବାହା ହେଉଛନ୍ତି। ଏଇଭଳିଆ ରହିଛନ୍ତି। ଏଇଭଳିଆ ଚରିତ୍ରହୀନା ନାରୀମାନଙ୍କୁ ସିଧା ଗୁଳି କରିଦେବା ଦରକାର, ନହେଲେ ତ ଫାଶୀ ଦେଇଦେବା ଦରକାର। ଆଉ ଏଇଭଳିଆ ଚରିତ୍ରହୀନା ନାରୀମାନଙ୍କୁ ଯେଉଁ ବାପ ମା ଜନ୍ମ କରୁଛନ୍ତି, ସେ ବାପ ମାଙ୍କୁ ବି ସିଧା ଜୀବନରୁ ମାରିଦେବା ଦରକାର। କାହିଁକି ନା ଏଭଳିଆ ଝିଅ ଯଦି ଆପଣମାନଙ୍କ ଘରେ ରହିବ, ସମାଜକୁ କଳୁଷିତ କରିବ ଏବଂ ବାପ ମାଙ୍କୁ ନିନ୍ଦା କରିବ। ସମାଜ ବାପ ମାଙ୍କୁ ଘୃଣା କରିବେ। ଆଉ ଦେଖନ୍ତୁ, ଯେଉଁ ଘରେ ଏଭଳିଆ ଚରିତ୍ରହୀନା ନାରୀ ଅଛନ୍ତି, ତାକୁ ସମାଜ ଯେତେ ଘୃଣା କଲେ, ନିନ୍ଦା କଲେ ମଧ୍ୟ ତାଙ୍କର କିଛି ହେଉନାହିଁ। ତେଣୁ ଯେତେ ପୁରୁଷ ବନ୍ଧୁମାନେ ଅଛନ୍ତି, ମୋର ସେ ପୁରୁଷ ବନ୍ଧୁମାନଙ୍କୁ ବିନମ୍ର ନିବେଦନ, ଚରିତ୍ରହୀନ ନାରୀ ପାଖରୁ ଦୟାକରି ଦୂରରେ ରୁହନ୍ତୁ। ଶାସ୍ତ୍ରରେ ଅଛି, "नारी माया कोई नहीं पाया, जो पाया वो पछताया।" ଆଉ ଗୋଟେ ଶାସ୍ତ୍ରରେ ଅଛି ପୁଣି, "ନାରୀ ହେଲେ ବଢ଼ି ପାଣି, ବ୍ରହ୍ମା ବି ନ ପାରନ୍ତି ଜାଣି।" ନାରୀ ହେଲେ ବଢ଼ି ପାଣି, ବ୍ରହ୍ମା ବି ନ ପାରନ୍ତି ଜାଣି। ତେଣୁ ନାରୀମାନଙ୍କର ମାୟା କେବେ ବି ଆପଣମାନେ ଜାଣିପାରିବେ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମୋର ବିନମ୍ର ନିବେଦନ, ଯେଉଁ ନାରୀମାନେ, କେବଳ ଲିଜା କାଣ୍ଡେଇ ନୁହନ୍ତି, ଲିଜା କାଣ୍ଡେଇ ଭଳିଆ ବହୁତ ନାରୀମାନେ ଅଛନ୍ତି, ଯେଉଁମାନେ କି ପୁରୁଷକୁ ଶୋଷଣ କରୁଛନ୍ତି, ସେ ନାରୀମାନଙ୍କୁ ସିଧା ଏନକାଉଣ୍ଟର କରିଦିଅନ୍ତୁ, ସିଧା ଗୁଳି କରିଦିଅନ୍ତୁ, ନହେଲେ ତ ତାଙ୍କୁ ସିଧା ଫାଶୀ ଦେଇଦିଅନ୍ତୁ। ଏମିତି ଗୋଟେ ଦୁଇଟା ନାରୀଙ୍କୁ ଏମିତି କଲେ ଓମ୍ ନମଃ ଶିବାୟ। ଅଟୋମେଟିକ୍ ଓମ୍ ଯେଉଁମାନେ ନମଃ ସେ କର୍ମ ଶିବାୟ। କରିବା ପାଇଁ ଯାଉଥିବେ, ଖରାପ କର୍ମ କରିବା ପାଇଁ ଯେଉଁ ନାରୀମାନେ ଯାଉଥିବେ, ସେମାନେ ଟିକିଏ ଡରିବେ। ନହେଲେ ତ ନାରୀମାନଙ୍କର ଡର ଭୟ ଟିକିଏ ବି ନାହିଁ। ସେମାନେ ଚିନ୍ତା କରୁଛନ୍ତି କ'ଣ, ଏ ସରକାର ତ ଆମର, ଆମ ସମ୍ବିଧାନ ତ ଆମର, ଆମେ ଯାହା କରିବୁ। ତେଣୁ ପୁଣି ଆଉ ଥରେ ବିନମ୍ର ନିବେଦନ ସରକାରଙ୍କୁ ଏବଂ ପୁରୁଷ ସମାଜକୁ, ଦୟାକରି ନାରୀମାନଙ୍କ ପାଖରୁ ଟିକେ ଦୂରେଇ ରୁହନ୍ତୁ। ମୁଁ ଜାଣିଛି, ଏ କଥାଟି ଆପଣମାନଙ୍କୁ ବହୁତ ଖରାପ ଲାଗିବ ଏବଂ କମେଣ୍ଟରେ ମଧ୍ୟ ବହୁତ ଇଆଡ଼ୁ ସିଆଡ଼ୁ କଥା କହିବେ, ମୁଁ ଜାଣିଛି। ଯେଉଁଟା ସତ, ସତ କହିବାକୁ କିଆଁ ଡରିବି? ସତ କହି ପଛେ ମଲେ ମରିବି। ମୁଁ ସଦାବେଳେ ସତ କୁହେ, ହକ୍ କଥା କୁହେ, ମୁଁ କାହାରିକି ଡରେ ନାହିଁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ଟେ, ସେୟାରଟେ, କମେଣ୍ଟଟେ କରିବେ। ପୁଣି ଶେଷ ଥର ପାଇଁ ଆଉ ଥରେ କହୁଛି, ଦୟାକରି ସରକାର ଏ ବ୍ୟଭିଚାରିଣୀ, ଏ ଦୁର୍ନୀତିଖୋର ନାରୀମାନଙ୍କୁ, ଏ ବ୍ୟଭିଚାରିଣୀ ନାରୀମାନଙ୍କୁ ଦୟାକରି ଉପଯୁକ୍ତ ଶାସ୍ତି ଦିଅନ୍ତୁ। ସବୁ ନାରୀ ସେମିତି ନୁହନ୍ତି, କିଛି ନାରୀ ଅଛନ୍ତି। ଦୟାକରି ତାଙ୍କୁ ସିଧା ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତୁ, ନହେଲେ ଗୁଳି କରିଦିଅନ୍ତୁ। ଜୟ ଜଗନ୍ନାଥ।